ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ଭୟଙ୍କର ଖରା ଆଉ ଗରମ, ଏପ୍ରିଲ ମାସ ସାରା ଆଉ ପରବର୍ତ୍ତୀ 2 ମାସ ପର୍ଯ୍ୟନ୍ତ ଆମକୁ ଏହି ପରିସ୍ଥିତି ଦେଇ ହିଁ ଗତି କରିବା ପାଇଁ ପଡ଼ିବ କି? ରେକର୍ଡ଼ ଭାଙ୍ଗିପାରେ କି? ଏବର୍ଷର ତାତି 45-46 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁ ଯାଇପାରେ କି? ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ନେକ୍ସଟ ଆପଣ ଯେ 10 ଦିନର ଆକଳନକୁ ନେବେ, ଆମର ଓଡ଼ିଶା ଆଉ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା, ତା ଛଡ଼ା ବି ପାର୍ଶ୍ୱବର୍ତ୍ତୀ ଓଡ଼ିଶା, ଆମର ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଆଉ ଉତ୍ତର ପଶ୍ଚିମ ରାଜ୍ୟ ମାନେ ରାଜସ୍ଥାନ, ଭାରତର ବହୁତ ଅଞ୍ଚଳ ବର୍ତ୍ତମାନ ଇଣ୍ଟେନ୍ସ ହିଟ୍ କଣ୍ଡିସନରେ ରହିବେ। ଆପଣ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ ଯେ ବର୍ତ୍ତମାନ ଉପକୂଳବର୍ତ୍ତୀ ଓଡ଼ିଶାରେ ଟିକେ ଷ୍ଟ୍ରଙ୍ଗ ଇମ୍ପାକ୍ଟ ରହିବ ଅପ୍ ଟୁ 15-16 ତାରିଖ ପର୍ଯ୍ୟନ୍ତ, ଆଉ ତାପରେ କାଲିଠୁ ଆପଣ ଦେଖିବେ ସେ ଟେମ୍ପରେଚର ବଢ଼ିବ। ଆଜି ମେ ବି 40 ଟଚ୍ କରିଯାଇପାରେ, କିନ୍ତୁ ଯୋଉ ଆପଣଙ୍କର 15 ତାରିଖ ପର୍ଯ୍ୟନ୍ତ ଯୋଉ ଡ୍ୟୁରେସନଟା ରହୁଛି ତା ଦେହରେ 42 ମଧ୍ୟ ଟଚ୍ କରିଯାଇପାରେ ଓଡ଼ିଶାରେ, ଆଉ ଯୋଉ ପିକ୍ ପିରିୟଡ଼ଟା ଲାଗୁଛି 13-19 ତାରିଖ, ସେଇ ପିରିୟଡ଼ରେ ଆପଣଙ୍କର ଯୋଉ 44-45 ମଧ୍ୟ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କୁ ଟଚ୍ କରିଯାଇପାରେ। କିନ୍ତୁ ଗୋଟେ ଭଲ ଜିନିଷ ହବ ଯେ 18-19ରେ ଗୋଟେ ପଶ୍ଚିମ ଝଡ଼ର ବୋଧେ ପ୍ରଭାବ ରହିବ, ଯାହାଫଳରେ କି 20 ତାରିଖରୁ ପୁଣି ତାପମାତ୍ରା ଖସିବା ଆରମ୍ଭ କରିବ। ଯଦିଓ ୱାର୍ମ କଣ୍ଡିସନ ରହିବ କିନ୍ତୁ ତାପମାତ୍ରା ଖସିବା ଆରମ୍ଭ କରିବ 20 ଅନୱାର୍ଡ। ତ ଆଜି ସକାଳୁ ଆମେ ଦେଖିଲେ ଯେ 8:30 ବେଳକୁ ଭୁବନେଶ୍ୱରରେ ତାପମାତ୍ରା 31 ଡିଗ୍ରୀ ଅତିକ୍ରମ କରିଗଲାଣି। ତ ସକାଳ ସମୟ ଦେଖନ୍ତୁ, ବିଭିନ୍ନ ସମୟରେ ପ୍ରଶାସନ ତରଫରୁ କୁହାଯାଏ, ଆହ୍ୱାନ ଦିଆଯାଏ ଯେ ଦିନ 11:00ରୁ 3 ପର୍ଯ୍ୟନ୍ତ ବାହାରକୁ ବାହାରିବେନି। ଆଜି ଦେଖିବେ 8 ବେଳକୁ ଯେଉଁ ଗରମ ଗୁଳୁଗୁଳି ଥିଲା, 10 ବେଳକୁ ଘରୁ ବାହାରିବା ମୁସ୍କିଲ ହୋଇଯାଉଥିଲା, 11 ବେଳକୁ ଦେହ ପୋଡ଼ି ଯାଉଥିଲା, ତେଣୁ ସକାଳୁ ମଧ୍ୟ କ'ଣ ସୂର୍ଯ୍ୟର କିରଣ ମଧ୍ୟ ତ୍ରାହି ଦେଉନି ବର୍ତ୍ତମାନ ସମୟରେ, ପ୍ରକୋପ କ'ଣ ସୂର୍ଯ୍ୟ ବି ଦେଖାଇବା ଆରମ୍ଭ କଲାଣି। ହଁ, ଆପଣଙ୍କର କ'ଣ ହଉଛି ବର୍ତ୍ତମାନ, ଆମର ଯୋଉ ଉତ୍ତର ପଶ୍ଚିମରୁ ଯୋଉ ବାୟୁଟା ଆସୁଛି, ସେ ବାୟୁଟା ଗୋଟେ ଗୁରୁଚାପ କ୍ଷେତ୍ର ଓଡ଼ିଶା ପାଖାପାଖି ଅଞ୍ଚଳରେ ଅଛି, ସେ ବାୟୁଟାକୁ ଠିକ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ନେଇକି ଆସୁଛି ଇଣ୍ଟେନ୍ସ ବାୟୁ। ପର୍ଟିକୁଲାରଲି ଯୋଉ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଗଞ୍ଜାମ, ଏଇ ଯୋଉ ରିଜନଟା ଟିକେ ଅଧିକା ରହିବ, କାରଣ ସେ ବାୟୁଟା ସେଇ ବାଟ ଦେଇକି ଟର୍ଣ୍ଣ କରିକି ଆସୁଛି। କିନ୍ତୁ ଆଉ 48 ଘଣ୍ଟା ଚାଲିଗଲା ପରେ ଉପକୂଳବର୍ତ୍ତୀ ଅଞ୍ଚଳରୁ ପ୍ରେସରଟା କମିବ ଆଉ ପଶ୍ଚିମ ଓଡ଼ିଶାରେ ପ୍ରେସର ବଢ଼ିବ। କିନ୍ତୁ ଏଇ ଯୋଉ ଜିଲ୍ଲା ମାନେ ମୁଁ କହୁଛି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ନୟାଗଡ଼, ଏଇ ଜିଲ୍ଲା ମାନେ ଟିକେ ଆକ୍ୟୁଟ୍ କଣ୍ଡିସନ ରହିବେ ଅପ୍ ଟୁ ସଣ୍ଡେ, ତାପରେ ଏମାନଙ୍କର ଟିକେ ରିଲାକ୍ସେସନ ମିଳିବ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବଢ଼ିବ, କିନ୍ତୁ ଅପ୍ ଟୁ 16 ତାରିଖ ଉପକୂଳବର୍ତ୍ତୀ ଓଡ଼ିଶାରେ ଆପଣ ଯୋଉ କହିଲେ ସକାଳରେ, ସକାଳ ହଉ କି ସନ୍ଧ୍ୟାବେଳ ହଉ, ଟିକେ ତାପମାତ୍ରା ବଢ଼ିକି ରହିବ। ରାତିବେଳା ଟିକେ କମ୍ଫର୍ଟ ସିଚୁଏସନ ରହିପାରେ, କାରଣ ସମୁଦ୍ରର ଥଣ୍ଡା ବାୟୁ ପ୍ରବେଶ କରିବ, କିନ୍ତୁ ଦିନବେଳା ଆପଣ ସକାଳୁ 8 ବେଳକୁ ନେଇକି ସନ୍ଧ୍ୟା 6 ପର୍ଯ୍ୟନ୍ତ ଏଇ ଟାଇପ୍ର ଆକ୍ୟୁଟ୍ ଅବସ୍ଥା ରହିବାର ସମ୍ଭାବନା ରହୁଛି। ତାପରେ ପଶ୍ଚିମ ଓଡ଼ିଶାରେ ସେମିତି 13 ତାରିଖରୁ ସେମିତି ଆରମ୍ଭ ହବ, 19 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ମୋତେ ଲାଗୁଛି 45 ଡିଗ୍ରୀ ପର୍ଯ୍ୟନ୍ତ ବି ପହଞ୍ଚି ଯାଇପାରେ, ତାପରେ 20 ତାରିଖରୁ ଏସବୁ ଜିନିଷ ଆସ। ପଟ୍ଟନାୟକ, ମାର୍ଚ୍ଚରେ ଦେଖିଲେ ଆମେ ଏମିତି ତ ଫେବୃଆରୀରୁ ହିଁ ଗରମ ଆରମ୍ଭ ହୋଇଯାଉଛି, କିନ୍ତୁ ମାର୍ଚ୍ଚରେ ବିଶେଷ ଖରା ଆମେ ଅନୁଭବ କରିନେ, ମଝିରେ ମଝିରେ ଲଗାତାର ଭାବରେ ପଶ୍ଚିମା ଝଡ଼ ପାଇଁ ବର୍ଷା, ତା ସହିତ କାଳବୈଶାଖୀ ଦେଖିବା ପାଇଁ ମିଳିଛି। ଏବେ ମଧ୍ୟ ଏପ୍ରିଲ ପ୍ରଥମ ଭାଗରେ ମଧ୍ୟ ଆମେ ଗୋଟିଏ କାଳବୈଶାଖୀ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିଛେ। ଖରା ଦିନ ପାଇଁ ଗୋଟିଏ ଆଶ୍ୱସ୍ତିରେ କଥା ହେଉଛି, ମଝିରେ ଯଦି କାଳବୈଶାଖୀ ବର୍ଷା ହେବ ତାତିରୁ କିଛିଟା କମ୍ ମିଳିବ, ସେ ଆଶା ମଧ୍ୟ ଏ ବର୍ଷ ତମାମ ରହିବ କି, ବା ଏଇ ଖରାଦିନ ପାଇଁ ରହିବ କି? ଆପଣ ଭଲ କ୍ୱେଶ୍ଚିନ୍ ପଚାରିଲେ, ଏସବୁ ଜିନିଷ ବର୍ତ୍ତମାନ ଟିକେ ରାଣ୍ଡମନେସ୍ ଆସୁଛି। ଆପଣ ଯଦି 2022 ଦେଖିବେ, ଆମର ମାର୍ଚ୍ଚ ମାସର ହିଟ୍ ୱେଭ୍ ଚାଲିଲା ଜୁନ୍ ପର୍ଯ୍ୟନ୍ତ, ତାପରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ବହୁତ ବର୍ଷା ହେଲା ଆଉ ଶୀତ ରହିଲାନି। ଏ ବର୍ଷ ଆପଣଙ୍କର ଫେବୃଆରୀ ବିଗିନିଂରୁ ହିଟ୍ ୱେଭ୍ ଚାଲିଲା, ତାପରେ ମାର୍ଚ୍ଚରେ ବ୍ୟାକ୍ ଟୁ ବ୍ୟାକ୍ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଚାଲିଲା, ତାପରେ କାଳବୈଶାଖୀର ପ୍ରଭାବ ରହିଲା। ବର୍ତ୍ତମାନ ଲାଗୁଛି ବର୍ତ୍ତମାନ ହିଟ୍ କଣ୍ଡିସନ କେବଳ ଇଣ୍ଡିଆ ନୁହେଁ, ଇଣ୍ଡିଆ, ଚାଇନା, ମାୟାମାର, ଏସବୁ ରିଜନରେ ଇଣ୍ଟେନ୍ସ ହିଟ୍ କଣ୍ଡିସନ ଚାଲିବ। ତାପରେ 21-18-19 ତାରିଖରୁ ଟିକେ ଯୋଉ ୱେଷ୍ଟର୍ଣ୍ଣ ପୁଣି ଆସିବ, ତା ପ୍ରଭାବ ଲାଗୁଛି 22-21 ଏପ୍ରିଲରୁ ନେଇକି ଏପ୍ରିଲ ଏଣ୍ଡ କି ମାର୍ଚ୍ଚ ମେ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆମକୁ ଟିକେ ଏଇ ଯୋଉ ହିଟ୍ କଣ୍ଡିସନରୁ ମାନେ ପ୍ରଶମିତ କରିକି ଟିକେ ଆରାମ ଦବ, କିନ୍ତୁ ତାପରେ ପୁଣି ମେ 2 ୱିକ୍ରେ ଟିକେ ପୁଣି ହିଟ୍ କଣ୍ଡିସନ ରିଟର୍ଣ୍ଣ କରିପାରେ। କିନ୍ତୁ ଏଇ ଯୋଉ ହିଟ୍ କଣ୍ଡିସନ ବର୍ତ୍ତମାନ ଆମେ 10 ଦିନ ଫେସ୍ କରିବା, ଇଏ ଆକ୍ୟୁଟ୍ ରହିବ, କାରଣ ଡ୍ରାଇ ସିନାରିଓ ଆଉ ତା ସହିତ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ପ୍ରବଳ ମାତ୍ରାରେ ବାୟୁ ଆସୁଛି, ତେଣୁ 10-12 ଦିନ ତ ଆମକୁ ଆକୁ ଫେସ୍ କରିବାକୁ ପଡ଼ିବ। ତାପରେ କାଳବୈଶାଖୀର ଯୋଉ ପଶ୍ଚିମା ଝଡ଼ ପ୍ରଭାବରେ 21 ତାରିଖରୁ
ଆମକୁ ପୁଣି ରିଲାକ୍ସେସନ୍ ମିଳିବ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିବାରୁ।